शिवाय ओम नमो भगवते गुरुदेवाय ओम नमो भगवते शिशु अनंताय कृष्णाय वासुदेवाय देवकी नंदनाय नंदगोपकुमाराय गोविंदाय नमो नमः गोविंद जय जय गोपाल जय जय गोविंद जय जय गोपाल जय जय राधा रमन हरि गोविंद जय जय राधा रमन हरि गोविंद जय जय गोविंद जय जय गोपाल जय जय गोविंद जय जय गोपाल जय जय गंगा की जय जय जमुना की जय जय भानु दुलारी राधा प्यारी की जय जय भानु दुलारी राधा प्यारी की जय जय गोविंद जय जय गोपाल जय जय गोविंद जय जय गोपाल परमाराध्य परम प्रेममय चिन्मय चिदिग्न चिदानंद रूपी प्रातस्मरणीय प्रतिदिन सका आगे गुरु को गोविंद को प्रणाम करूँ आप जो था से एरोप्लेन था ट्रेन था बस कार्रे था बेडरूम निजर शज्जा उपरे आखि खोल माने हाथ टी जोड़ी दे कि गुरु गोविंद को प्रणाम कर कहीं पूर्व आपची गुरु गोविंदे दियो मन गमी वैकुंठ भूषण केवल कहीदेले जे हेइजिवो ता नु कहिबा सहित आमको पालन करिवा पडिवो आपण माने कह कहबे आपण मानको परिवार जे पिला मानन कहबे आपण पिला माने कह कहबे निजे सांग साथी कहबे ଭଲ କଥାକୁ ଆପଣ ପ୍ରଚାର କରନ୍ତୁ ଭଲ କଥାକୁ ପ୍ରସାରିତ କରନ୍ତୁ ଏବଂ ଖରାପ କାମରୁ ସଚେତନ ହୋଇ ନିବୃତ୍ତି ହେବାକୁ ଚାହାନ୍ତୁ ତେବେ ଯାଇ କ'ଣ ହବ ଜୀବନ ଗଢ଼ି ଉଠିବ ଭାଗବତ ଗୋଟିଏ ପଦରେ ସ୍ୱତନ୍ତ୍ର ଭାବରେ କହିଛନ୍ତି ଆଜି ଉଦ୍ଧବଙ୍କୁ କହୁଛନ୍ତି ରେ ଉଦ୍ଧବ ହାତକୁ ଧରିଛନ୍ତି ହାତକୁ ଧରି ବନ୍ଧୁ ବୋଲି କହୁଛନ୍ତି ଭଗବାନ କ'ଣ ତୁମେ ମାତାଚ ପିତା ତୁମେ ବନ୍ଧୁଷ୍ୟ ସଖା ତୁମେ ତୁମେ ସଖା ତୁମେ ହେଉଛ ବନ୍ଧୁ ଆଉ ତୁମେ ହେଉଛ ମାତା ତୁମେ ହେଉଛ ପିତା ତେବେ ତୁମେ ଚିନ୍ତନ କର ମୋ ଦୁଃଖକୁ ମୁଁ କାହା ପାଖରେ କହିବି ମୋର ଦୁଃଖ ପଡ଼ିଯାଇଛି ମୁଁ ଯାହାଙ୍କ ପାଖରେ କହୁଛି ସେମାନେ ଚିନ୍ତା କରିବେ ଏହା କତିର ଇଏକୁ ସହଯୋଗ କଲେ ମୋର ଲାଭଟା କ'ଣ ହବ ମୁଁ ସହଯୋଗ କରିବା ଦ୍ୱାରା ମୋର ଲାଭଟା କ'ଣ ହବ କିନ୍ତୁ ଭଗବାନ ଗୁରୁଙ୍କର ସତ୍ତା ଆମେ ଭାବିଦେବା ଯେ ନା ନା ସେ ଗୁରୁ ଏ ଗୁରୁ ସେ ଗୁରୁ ତାଙ୍କ ପାଖରେ ବଡ଼ ଭକ୍ତ ନା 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 ଗୁରୁଙ୍କର ସତ୍ତା ତିନୋଟି ସତ୍ତା ଅଛି ସୂକ୍ଷ୍ମ ସତ୍ତା ସ୍ଥୂଳ ସତ୍ତା କାରଣ ସତ୍ତା ଇଏ ସ୍ଥୂଳ ସତ୍ତା
ଗୁରୁଙ୍କର ଯେଉଁ କୌଣସି ଗୁରୁଙ୍କ ପାଖକୁ ଯାଉଛନ୍ତି ଆପଣ ଦେଖୁଥିବେ, ନା ନା ମୁଁ ଯାଇଥିଲି, ମୋତେ ପଚାରିଲେନି, ସିଏ ଆସିଥିଲେ, ତାଙ୍କୁ ପଚାରିଲେ ମୋତେ ପଚାରିଲେନି, ଇଏ ସ୍ଥୂଳ ସତ୍ତାର କଥା। ଆପଣଙ୍କର କାର୍ଯ୍ୟ କିଏ କରିବ? ସ୍ଥୂଳ ସତ୍ତା କରିବନି, ସୂକ୍ଷ୍ମ ସତ୍ତା କରିବ। ଆଉ ସେ ସୂକ୍ଷ୍ମ ସତ୍ତା ଚିନ୍ତନ କରୁଛି ତୁମେ କ'ଣ କରୁଛ, ସେ ତୁମର ମନକୁ ଦେଖିବ ସୂକ୍ଷ୍ମ ସତ୍ତା। ତେଣୁ ତୁମ ମନକୁ ଦୃଢ଼ କରିବାର ଅଛି। ଭାଗବତ କହୁଛନ୍ତି ସୁନ୍ଦର ଭାବରେ, ତୁମ୍ଭେ ଗୋଥାଅ ତୋ ସମନେ, ଆମ୍ଭେ ଆସିବୁ ଚାରିଦିନେ। ମୋତେ ଯେ ଭରସା ରଖିଛି, ମୁଁ ତା ଭରସାକୁ ଉଡ଼େଇବିନି। ଇଏ ଗୋପୀ ଗୋପାଳ ମାନେ ସେ କଦମ୍ବ ବନ, ସେ ନିକୁଞ୍ଜ ବନ, ସେ ଯମୁନାର କୂଳ, ସମସ୍ତେ ମୋତେ ମନେ ପକାଉଛନ୍ତି, ମୁଁ କେମିତି ନ ମନେ ପକେଇବି ତୁ କହ। ଏପଟେ କେମିତି ମନେ ପକାଉଛନ୍ତି ମା, ଦେଖନ୍ତୁ ମାର ଭାବ। ଗୋଟିଏ ମା ଟିଏ ତା ପୁଅକୁ କେମିତି ଭଲ ପାଉଛି, ପ୍ରତିଟି ମା ମାନେ ବୁଝିପାରିବେ ନା। ଆଉ ଆଜି ମା ଯିଏ ମା ଭାବରେ ନଥିବ ସିଏ ବୁଝିବ କେମିତି? ମାର ଗୋଟେ ଭାବ, କେବଳ ଡାକିଦେଲା ଆମେ କହିବା ସିଏ ଡାକିଦେଲା, ଆମେ ତାକୁ ମା ଡାକିଦେଲେ ସିଏ ମା ହେଇଗଲା, ଏଇଟା ଆପଣଙ୍କ ଭାବ ଭିତରେ ହେଇଗଲା। ଯିଏ ମା ସିଏ ସମସ୍ତଙ୍କୁ ପୁତ୍ର ଭାବିବା ଦରକାର, ତେବେ ଯାଇକି ସେ ମାର ଭାବଟାକୁ ଉପଲବ୍ଧି କରିପାରିବ। ସେଇଥିପାଇଁ ମା ଯଶୋଦା ବସିଛନ୍ତି ଦୁଆର ମୁହଁ ପାଖରେ, ବସିଛନ୍ତି ଅପେକ୍ଷା କରିଛନ୍ତି କୃଷ୍ଣ ଫେରିବ। ବିଶ୍ୱାସ ଅଛି ତାଙ୍କ ଭିତରେ, ମୋ ପୁଅ ଫେରିବ। ଗୋଟେ ଭାବର କଥା, ଗୋଟେ ପ୍ରେମର କଥା, କେତେ ପ୍ରେମରେ ସେ ଅପେକ୍ଷା କରିଛନ୍ତି। ଯିଏ ବି କେହି ଆସୁଥାନ୍ତି ତାଙ୍କୁ ଦେଖି ଦେଖି ଭାବନ୍ତି କୃଷ୍ଣଙ୍କର। କେହି ଜଣେ ଯଦି ତା ପୁଅକୁ କୋଳେଇ ନେଇ ଯାଉଥାଏ, ତାଙ୍କୁ ଦେଖି ଭାବି ଦିଅନ୍ତି ଯଶୋଦା, ମୁଁ ମୋ ପୁଅ କେମିତି କୋଳ କରୁଛି। ଏବଂ କହୁଛନ୍ତି କ'ଣ କହୁଛନ୍ତି, ଦୁଃଖୀ ଧନ ନୀଳମଣିରେ, ଧନ ନୀଳମଣିରେ, ସୁଖୀ ଧନ ନୀଳମଣିରେ, ସୁଖୀ ଧନ ନୀଳମଣିରେ। ମା ବୋଲି କିଏ ଡାକିବ ସତେ, ମା ବୋଲି କିଏ ଡାକିବ ସତେ, ଦୁଃଖୀ ଧନ ମଣିରେ, ଦୁଃଖୀ ଧନ ମଣିରେ। ଏ କୃଷ୍ଣ, ଏ କାହ୍ନା, କିଏ ଡାକିବ ମୋତେ ମା ବୋଲି କହିକି, କିଏ ଡାକିବ? ଏ ଦୁଃଖୀ ଧନ, ଦୁଃଖୀ ମାନଙ୍କର ଯିଏ ଧନ ସିଏ ହେଉଛନ୍ତି କୃଷ୍ଣ। ଆମେ କ'ଣ କହୁଛେ ପୁଅକୁ କିମ୍ବା ଆମ ଝିଅକୁ, ଧନ ଖାଇଲୁଣି, ଧନ ଆସ ଖାଇବୁ, କି ସିଏ କ'ଣ କହୁଛନ୍ତି ଦୁଃଖୀ ଧନ? ଏଠି ଦୁଃଖୀ କିଏ? ଏଠି ଗୋପପୁରରେ ସମସ୍ତେ ହେଉଛନ୍ତି ଦୁଃଖୀ, ଏବଂ ସମସ୍ତ ଗୋପପୁର ବାସୀମାନଙ୍କର ଧନ ହେଉଛନ୍ତି କୃଷ୍ଣ। ଆଉ ନୀଳମଣିରେ, ନୀଳମଣି ବହୁତ ନୀଳମଣି, ଆପଣ ଯଦି ନୀଳମଣିକୁ ନେଇକି କେତେ କ'ଣ ଚାଲିଥିଲା, ଇଏ ନୀଳମଣି ଏତେ ଦାମୀ ଯେ ନୀଳମଣି ଭଳି
ऋतु आम पाई सुंदर चक चक करू आोली किए डाक मत गोटा माँ चिंता करोली मत डाक किए मुरा अपेक्षा करते तू गोरु चरवा जंगल को जाऊ से अपेक्षा करते जगिक बसी थाए ये गोटे इमोशन कथा गोटे भावर कथा गोटे भाव पर भितर हजि जाऊली माँ भाव पुओ प्रति पुअर भाव माँ प्रति सब बहुत हजि जाऊली आज पर विखंडित हो जाऊँ आज देखु कुसंस्कार सबुटी रही आम भारत वर्ष रे परिवार भीतर संस्कार रही थाए से परिवार को मध्य धीरे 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 नष्ट करिवा को मध्य बसिले तेणु से परिवार को बढ़िया सब शास्त्र लिखा ही कारण परिवार सुदृढ़ रही देश सुदृढ़ रहिबो परिवार सुदृढ़ रही गाँ सुदृढ़ रहिबो यदि ये सब सुदृढ़ न रहिबे कौन हम देश पाई जो जो जवान दरकार होशपाई जो उत्तम नेता दरकार होगे माँ कुछ आगे पिलर आगे तलू पड़ो माँ ठार मैंने कौन गोटे पिलर टे घर पिलर पक मटी सीना आपड़ से पिलर पकेबे मटी पिलर पकेबे कि बाली जो पक ते गोटे बाली पोलटा आगे सी खोजे तले खोल की मटीटा कौट अच्छी से पिलर हूँ आरंभ हम एवं आरंभ कौन कहट कहू फेरी आसिला बेलकु कहा पाई जगी बसिबी पथे गुरु गेनी फेरी आसिला बेलकु कहा पाई जगी बसिबी पथे मु ताले कहा पाई जगी बसिबी जदी तू नथिबु जदी तू एटी नथिबु मु ताले कहा को जगी बसि तो पाई पर मु जगी बसे कते इमोशन रो कते भावटो कते माने रंजी की से वर्णना करचुंदी भागवत रे कते भाव रे से वर्णना करचुंदी पुनी कोन कहउचुंदी खाली कोन सेति की जे बेबी का आसीब कोळी कांदी की ए करीब अरे जे मुझे गोटे पड़ी जाती मुझे तो झगड़ा करूबी तो रागि जाऊ जी कोली बिका आसब देखु मानने माँ टी कह मत माँ टी भावुची पुओटा जो आज दूरे जाए पुओटा पाखरे ना आज माँ चिंतन करुची मो सहित अझट कर कोली बिका मानते कोली बिक्री करने गाँव को देखिए छोट बेले आपण मैंने मन गाँव को कोली बिक्री करने आस किए अली कर माँ पाखे किए अली कर पुओटा अली कर तू गलु मो कम अच्छी क्या करा माँ तर कौ यार अर्थ नुजे माँ पुअर कि झीर कथा को मान इग्नोर कर सी इग्नोर करूनी तार अधिकार अच्छी तू गलु मु एबे किछ करबिनी चली हेउथिले धूली बोली होई माने बिचलित होई कि मु काई करबिनी धूली वाली हे कि जते हे जाउथिबे सेईटी छुआटी कोन करिवो पूणी सेई मार कानी को धरी कि से धूली खेलिवो छोट छुआ ना मा जे चिंतन करूछंती पुअर भाव पुअर कथा को चिंतन प्रतिदिन ऑफिस रु फेरे बापाटा जो प्रतिदिन ऑफिस रु फेरे छोट छुआटी बापा पाखु जाए
ସେଦିନ ମଧ୍ୟ ବାପାଙ୍କ ପାଖକୁ ଯାଇଛି। ସବୁବେଳେ ବାପା ତାଙ୍କର ଅଫିସ କାମରେ ବିଜି। ବାପା ଆପଣ ଦିନକୁ କେତେ ଟଙ୍କା ରୋଜଗାର କରନ୍ତି? ବାପା କହିଲେ ମୋର ଦିନକୁ ରୋଜଗାର 200 ଟଙ୍କା। କହିଲେ ଆପଣ 200 ଟଙ୍କା ରୋଜଗାର କରନ୍ତି? ବାପା ଜାଣିଲେ ଯେ ସବୁବେଳେ ଆସିଲେ ଟଙ୍କା ନେବା ପାଇଁ। ତୁ କହୁନୁ ତୁ ଟଙ୍କା ଦରକାର, ମୋତେ କହିବୁ ଟଙ୍କା ଦେବି, ତୁ କାଇଁ ଏତେ କଥା କାହିଁକି ଆସିବୁ ହେଉଛୁ ହେଉଛୁ ମୁଁ କାମ କରିବି ନାହିଁ କ'ଣ କରିବି? ନା ବାପା ଟିକେ ଶୁଣନ୍ତୁ ଶୁଣନ୍ତୁ, ମୁଁ ମୋତେ ଆପଣ 50 ଟଙ୍କା ଦେଲେ ଆଗ କହିଲା ଗଲୁ ତୁ ଗୋଟେ ମୋତେ ଗୋଟେ ମୁଁ ଗୋଟେ କାମର ଅଛି ଗୋଟେ ମୋତେ ଡିଷ୍ଟର୍ବ କରୁଛୁ ହଇରାଣ କରୁଛୁ ତୁ ଯା। ଛୁଆଟି ଗଲା କାନ୍ଦିଲା। ବାପା ଚିନ୍ତା ନକଲେ କହିଲେ ନା ନା ଦାଦି ମୁଁ ଯେଉଁ ବ୍ୟବହାରଟା ଦେଖିଲି ଛୁଆଟେ ଛୁଆଟି ଏମିତି ବ୍ୟବହାର ଦେଖିବାର ନଥିଲା। ବାପା ମାନେ ବିଗିଡ଼ି ଯାଆନ୍ତି ପୁଣି ଚିନ୍ତନ କରନ୍ତି ନା ମୋତେ ଏମିତି ବ୍ୟବହାର ଦେଖିବାର ନଥିଲା। ଛୁଆଟି ଗଲେ ଛୁଆଟି କାନ୍ଦୁଥାଏ ତାକୁ ଉଠେଇଲେ। ବାପା ପଚାରିଲେ କହିଲେ କ'ଣ ହେଇଛି ତୁ କ'ଣ 50 ଟଙ୍କା ନେବୁ? ନେ ତୋତେ 50 ଟଙ୍କା ନେ। ଛୁଆଟି ଗଲା ତା ଗଡ଼ରାଜି ଭିତରେ। ସେ ପ୍ରତିଦିନ ଟଙ୍କାଏ ଆଠଣା ଟଙ୍କାଏ ଆଠଣା କରି ଆଉ 50 ଟଙ୍କା ରଖିଥିଲେ ଆଣିଲା। 100 ଟଙ୍କା ନେଇକି ବାପାଙ୍କୁ ଦେଲା। ବାପା ଅନିଲି କ'ଣ ତୋର ପଇସା ଦରକାର ଥିଲା? ମୁଁ ଜାଣି ତୁ କ'ଣ ମୋତେ କ'ଣ ଦେଉଛୁ? କହିଲେ ବାପା ଆପଣ ଦିନକୁ କାର୍ଯ୍ୟ କରିବା ପାଇଁ ଗଲେ 200 ଟଙ୍କା ଆଣନ୍ତି, ମୁଁ ଆପଣଙ୍କୁ 100 ଟଙ୍କା ଦେଉଛି। ଆପଣ ଦିନରେ ମୋତେ ଅଧା ସମୟ ଆପଣ ମୋତେ ଦିଅନ୍ତୁ, ମୁଁ ଯେମିତି ଆପଣଙ୍କ ସହିତ ଖୋଲା ମନରେ କଥା ହେଇପାରିବି, ଖୋଲା ମନରେ ହସିପାରିବି ଏବଂ ଖୋଲା ମନରେ ଆନନ୍ଦିତ ହେଇପାରିବି। ଯେଉଁ ବାପା ଚିଡ଼ି ଯାଉଥିଲେ, ଯେଉଁ ବାପା ସମୟ ଦେଉନଥିଲେ, ସେଇ ବାପାଙ୍କ ଆଖି ଲୁହ ଆସିଗଲା। କହିଲେ ବ୍ୟସ୍ତ ବହୁଳ ଜୀବନ ଭିତରେ ମୋ ପରିବାର ମୋର ସଂସାର ଏବଂ ମୋର ଛୁଆ ପିଲା କଥାକୁ ମୁଁ ଭୁଲି ଯାଉଛି। ଜୀବନରେ ବଡ଼ ମଣିଷ ହେବି, ବଡ଼ ମଣିଷ ହେବି ଭାବି ଭାବି ମୋର ପିଲାମାନଙ୍କୁ ମୁଁ ସମୟ ଦେଉନି, ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେଉନି। ବାପା ଧରିକି ଛୁଆଟି କାନ୍ଦି। ଏ କଥା କେବଳ କଥା ଭିତରେ ଗୋପାଳ କହିଦେଲା, ଏ ଭାବର ଭାଗବତ କଥା ଭିତରେ ସୀମିତ ନୁହଁ। ଏ କଥା ଆଜିର ସମାଜର ପ୍ରତିଟି ପରିବାର ପାଇଁ ସେ ଅତି ଗର୍ବର ସେମାନେ କହୁଛନ୍ତି କ'ଣ କରିବି ଆଉ ପିଲାମାନଙ୍କୁ ସମୟ ଦେଇପାରୁନି, ମୋତେ ଟାଇମ୍ରେ ବିଜି ହେଇଯାଉଛି, ମାନେ ସେ ଷ୍ଟାଇଲ୍ କରିକି ସେ କହୁଛନ୍ତି। ମାନେ ନିଜ ପିଲାମାନଙ୍କୁ ସମୟ ଦେଇପାରୁନି କାହିଁକି ଅର୍ଥ ରୋଜଗାର କରିବେ, ବଡ଼ ମଣିଷ ହେବେ କାହା ପାଇଁ? ଆପଣ ବଡ଼ ମଣିଷ ହେବେ ନିଜ ପିଲାମାନଙ୍କ ପାଇଁ। ଯଦି ଆପଣ ଆପଣଙ୍କ ପିଲାଙ୍କୁ ଯଦି ସମୟ ନ ଦେବେ, ଆପଣ ପିଲାଙ୍କୁ ଯଦି ସଂସ୍କାର ନ ଦେବେ, ଆପଣ ପିଲାମାନଙ୍କ ଭିତରେ ଇମୋସନ୍ ଜାଗ୍ରତ ନ କରିବେ, ତେବେ କ'ଣ ହବ? ସେ ପିଲାଟିର ଭାବ ପ୍ରେମ ତମ ପ୍ରତି ରହିବନି, ଆଉ କେଉଁଠି ରହିବ ଏବଂ ଆପଣଙ୍କୁ ଛାଡ଼ିବାର ଅତ୍ୟନ୍ତ ସୁବିଧା ହେଇଯିବ। ଯଦି ଆପଣଙ୍କ ସହିତ ପିଲାଟିର ଇମୋସନ୍ ରହିଥାଏ, ଭାବ ରହିଥାଏ, ତେବେ ତାକୁ ଛାଡ଼ିକି ଯିବା ପାଇଁ ମଧ୍ୟ ଟିକିଏ ସେ ବିଚାର କରିବ, ଚିନ୍ତନ କରିବ। ପୁଣି କ'ଣ ଯଶୋଦା ମା ଚିନ୍ତନ କରୁଛନ୍ତି ଆଜି? ଭାବ ରହିଛି ବୋଲି ଆଜି କୃଷ୍ଣଙ୍କ ସହିତ ଚିନ୍ତନ କରୁଛନ୍ତି। ଯେବେ ଦହି ମୁଆ ହୋଇବ କିଏ ସେ ଲବଣୀ ଖାଇ। ଆଜି ମାଆଟି ଚିନ୍ତନ କରୁଛି ମୁଁ ଦହି ବସେଇଥିଲେ ମୋ ପୁଅ ଆସି ଖାଏ, ଆଉ ଯେତେବେଳେ କ୍ଷୀର ଦୁହିଁବା ପାଇଁ ଯାଏ ସେ ଶିକା ଛନ୍ଦ ଧରିକି ସାଙ୍ଗରେ ଯାଏ। ଏସବୁ କଥା ସମାଜରେ ପରିବାର ଭିତରେ ଆଗରୁ ଥିଲା, ଧୀରେ ଧୀରେ ଏସବୁ କଥା କମି କମି ଯାଉଛି। ଇଏ ଯେତେ କମି କମି ଯିବ ଆମେ ବିକାଶର ନାମ କହିଦେବା କ'ଣ
କୋଠାଘର ରାସ୍ତା ଆଜି ଆପଣ ସମାଜରେ ସମସ୍ତଙ୍କୁ ପଚାରିଦେବେ କାହାର ଧନ ଅଭାବ ନଥିବ କିନ୍ତୁ ପଚାରିଲେ ଯେ ଦେଖିବେ ଆପଣ କାହାର ଧନ ଅଭାବ ନଥିବ କିନ୍ତୁ ସେମାନେ ଅଭାବୀ ଭଳି ମୋଟା କରିଥିବେ କ'ଣ କରିବେ ଏମିତି ସମସ୍ୟା ଗୋଟେ ପଡ଼ିଛି ଆଉ କ'ଣ କରିବେ ଆଖିରେ ଲୁଡ଼ା ପଚିଦେବେ ଦୁଃଖ ସମସ୍ୟା ତ ମୋର ପଡ଼ିଛି ଆଉ ଦୁଃଖ କାହାର ପାରିବାରିକ ଜଞ୍ଜାଳ ଦୁଃଖ ଦୁଃଖ ତ ଆଉ ମୋଟାମୋଟି କଥା ଆପଣ ଜାଣିବେ ଆଉ ବୁଝିପାରୁଥିବେ ଆପଣ ଯେ ସ୍ତ୍ରୀ କିଛି ପ୍ରୋବ୍ଲେମ୍ ହେବ କିନ୍ତୁ ଭାଗବତ କହୁଛନ୍ତି କେଉଁମାନେ ଦୁଃଖୀ ହେବେନି କେଉଁମାନେ ଆନନ୍ଦ ରହିବେ ମୋତେ ସମର୍ପି ସୁତବିତ ସେ ନୁହେଁ ମାୟା ରେ ମୋହିତ ଇଏ ସବୁ ସୁତ ଭିତ ଇଏ ଯିଏ ସମର୍ପଣ କରିଛି ସିଏ ମାୟାରେ ମୋହିତ ନୁହଁ ଇଏକୁ କିଏ ସମର୍ପଣ କରିପାରନ୍ତି ନାହିଁ ଇଏ ସମସ୍ତେ କୁହନ୍ତି ଇଏ ମୋ ପୁଅ ମୁଁ ତାକୁ ଏମିତି ଗଢ଼ିବି ମୁଁ ତାକୁ ଏତେ ବଡ଼ ମଣିଷ କରିବି ମୁଁ ତାକୁ ଏଇଆ କରିବି ଆମେ ଯଦି ତାକୁ ଗଛଟା ମୂଳରେ ଭଲକିନା ସାର ପିଡ଼ୁଆ ଭଲ ଭାବରେ ଦେବା ଗଛଟା ଭଲ ହେବ ଆପଣମାନେ ଚିନ୍ତନ କଲେ କେବଳ କ'ଣ ହେଇଯିବ ଚିନ୍ତନ ତାଙ୍କୁ କରିବା ପାଇଁ ଦିଆଯାଉ ତାଙ୍କୁ ଆପଣ ଚିନ୍ତନ କରନ୍ତୁ ତାଙ୍କ ପଥ ପ୍ରଦର୍ଶିତ ମାର୍ଗରେ ଜୀବନକୁ ଗଢ଼ନ୍ତୁ ତେବେ ଯାଇକି ଏ ଜୀବନ ଆନନ୍ଦ ହେବ ଏବଂ ଏ ଜୀବନ ହସି ଉଠିବ ଆଉ ସେଇଥିପାଇଁ ଜୀବନକୁ ଆନନ୍ଦିତ କରିବା ପାଇଁ ଭଗବାନ କୃଷ୍ଣ ପ୍ରତିଟି କଥା କହିଛନ୍ତି ବ୍ୟାସଦେବ ଆମକୁ ସେଇ କଥାରୁ ସେଇ କଥାରେ ଆମେ କେମିତି ବଞ୍ଚିତ ନ ହେବା ସେଇ କଥା ଭିତରେ ଏମିତି ବୁଡ଼ିକି ରହିବା ଭାବ ପ୍ରବଣତା ଭାବରେ ବୁଡ଼ିକି ରହିବା ଆପଣମାନଙ୍କ ପୂର୍ବରୁ ମଧ୍ୟ କହିଛି ଆପଣମାନେ ଏ ବିଜ୍ଞାନ ଯୁଗରେ ସାଧୁସନ୍ଥମାନଙ୍କୁ ସମ୍ମାନ ଦେବେ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବେ କିନ୍ତୁ ଅନ୍ଧବିଶ୍ୱାସରେ ଯିବେନି ପାରିବେ ତ ଘର ଭିତରେ ଭାଗବତ ପଢ଼ନ୍ତୁ ଆଉ ଯେଉଁ ଘର ଭିତରେ ଭାଗବତ ପଢ଼ାଯାଉଥିବ ଲକ୍ଷ୍ୟ କରିଛି ନିଜେ ଆପଣଙ୍କ ଘରଟି ଫାଙ୍କା ଫାଙ୍କା ଲାଗୁଛି ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉଛି ଘର ଭିତରେ କଳହ ସୃଷ୍ଟି ହେଉଛି ଅଭାବ ଲାଗି ରହୁଛି ଗ୍ରହ ନକ୍ଷତ୍ରର ପ୍ରଭାବ ରହୁଛି ଆପଣ ଭାବୁଛନ୍ତି ଇଷ୍ଟାରିଷ୍ଟ ରହୁଛି ଏ ଭାବୁଛନ୍ତି ଆପଣ ଭାଗବତ ପ୍ରତିଦିନ ସନ୍ଧ୍ୟାରେ ଭାଗବତ ଅଧ୍ୟାୟ ପଢ଼ିବେ ମନର ଚଞ୍ଚଳତା ଆସୁଛି ଆପଣମାନେ ଘଣ୍ଟା ଘଣ୍ଟା ଧରି ମୋବାଇଲ ଖେଳୁଛନ୍ତି ହ୍ୱାଟ୍ସଆପ୍ ଫେସବୁକ୍ ଟ୍ୱିଟର ଇନଷ୍ଟାଗ୍ରାମ କେତେ କ'ଣ କଲେ ତଥାପି ମନେ ଆପଣ ଖାଇବେ ଘଣ୍ଟା ଘଣ୍ଟା ଚାଲିଛି ଆପଣ ତାପରେ ଭାବିବେ କେତେ ସମୟ ଚାଲିଗଲା ହେଇ ଏତେ ସମୟ ହେଇଗଲାଣି ମୁଁ ମୋବାଇଲ ଧରିଛି ମୁଁ ଜାଣିପାରିଲିନି କିନ୍ତୁ ଆପଣମାନେ ମାତ୍ର ଏଇଟା ସମୟ ଭାଗବତ ଟିକେ ପଢ଼ିବେ ଦେଖିବେ ବୁଝିବେ ଆଉ ଆସନ୍ତାକାଲି ସକାଳେ ମଧ୍ୟ ଆମେ ବୁଝିବା ଉଦ୍ଧବଙ୍କର କୃଷ୍ଣଙ୍କର ଭାବକୁ ନେଇ କ'ଣ ସାରାଂଶ ଆସିଲା ସେଇ ଆନନ୍ଦରେ ଭାବରେ ମଜିବା ଏବଂ ଆନନ୍ଦରେ କହିବା ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା କୃଷ୍ଣ ନନ୍ଦଲାଲା ବାଲ ଗୋପାଲା ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା କୃଷ୍ଣ ନନ୍ଦଲାଲା ବାଲ ଗୋପାଲା ଯଶୋଦା ନନ୍ଦନ ମୁରଲିୱାଲା ଯଶୋଦା ନନ୍ଦନ ମୁରଲିୱାଲା ଯଶୋଦା ନନ୍ଦନ ମୁରଲିୱାଲା ଯଶୋଦା ନନ୍ଦନ ମୁରଲିୱାଲା ନନ୍ଦଲାଲା ବାଲ ଗୋପାଲା କୃଷ୍ଣ ନନ୍ଦଲାଲା ବାଲ ଗୋପାଲା ଭାବରେ ଭାବରେ ଭାଗବତ